ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ, "ନୀରବତା ମଧ୍ୟରେ ଅମାପ ଶକ୍ତି ଲୁଚିଥାଏ", ନେଇ ଆସିଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଦେଖି ଏନ୍ଜୟ କରିବା। ନୀରବତା। କୁହାଯାଏ, ବିତର୍କରେ କାହାକୁ ଜିତିବା ପରିବର୍ତ୍ତେ ତାଙ୍କୁ ନୀରବରେ ପରାସ୍ତ କର। କାରଣ ଯିଏ ତୁମ ସହ ଯୁକ୍ତି କରିବାକୁ ସର୍ବଦା ପ୍ରସ୍ତୁତ, ସେ ତୁମର ନୀରବତାକୁ ସହିପାରିବ ନାହିଁ। ସତରେ ନୀରବତାର ଶକ୍ତି ଅସୀମ। ହେଲେ ନୀରବ ରହିବାର କଳାକୁ ହାସଲ କରିବାକୁ ହେଲେ ଗଭୀର ସାଧନା ଏବଂ କଠୋର ଧୈର୍ଯ୍ୟର ଆବଶ୍ୟକତା ଲୋଡ଼ା। ନୀରବତା ଅବଲମ୍ବନ କଲେ ଶତ୍ରୁମାନେ କହନ୍ତି, "ସେ ମୋତେ ଡରିଗଲା।" କିନ୍ତୁ ବୁଦ୍ଧିମାନ ଶତ୍ରୁ ଯିଏ ତୁମ ନୀରବତା ଦେଖି ପ୍ରତିକ୍ଷଣେ ଭୟ କରେ ଏବଂ ଆଶଙ୍କାରେ କାଳ କାଟୁଥାଏ, ଭାବୁଥାଏ, ଏ ରହସ୍ୟଜନକ ନୀରବତା ପଛରେ କ'ଣ ରହସ୍ୟ ଅଛି? ସେଇଥିପାଇଁ ତ ଜ୍ଞାନୀ, ଗୁଣୀ, ମହାନ ବ୍ୟକ୍ତିମାନେ ଅନେକ ବିବାଦୀୟ ଘଟଣାର ଭୟଙ୍କର ପରିସ୍ଥିତିରେ ମଧ୍ୟ ନୀରବତାର ପଥକୁ ଶ୍ରେଷ୍ଠ ପଥ ଭାବି ଆପଣେଇ ନେଇଥାନ୍ତି। ଜୀବନରେ ଯେଉଁ ମଣିଷ ଯେତେ ନୀରବ ରହିଛି, ସେ ସେତେ ଉନ୍ନତି କରିଛି। ପ୍ରତିକ୍ରିୟା ସବୁ ସମୟରେ, ସବୁ ସ୍ଥାନରେ, ସବୁ ମୁହୂର୍ତ୍ତରେ ପ୍ରକାଶ କରାଯାଏ ନାହିଁ। କାରଣ ଅଯଥାରେ ଶତ୍ରୁ ସୃଷ୍ଟି କରିବା ଅପେକ୍ଷା ନୀରବ ରହି ପରିସ୍ଥିତିକୁ ଅନୁଧ୍ୟାନ କରି, ବୁଝି ବିଚାରି ଉପଯୁକ୍ତ ସମୟରେ ଅଳ୍ପରେ ସ୍ୱଳ୍ପ କଥା କହିବା ବୁଦ୍ଧିମାନ ବ୍ୟକ୍ତିର କାର୍ଯ୍ୟ। ଆଜି ବିଶ୍ୱରେ ଯେତେବେଳେ ରକ୍ତପାତ, ଝଗଡ଼ା, ହତ୍ୟା, ଶତ୍ରୁତା, ମନୋମାଳିନ୍ୟ, ମତଭେଦ ସୃଷ୍ଟି ହେଉଛି, ତାହାର ଏକମାତ୍ର କାରଣ ବାକ୍ଯୁଦ୍ଧ। ଆମ ବାଣୀର ଅସଂଯମତା ହିଁ ନୂଆ ଶତ୍ରୁକୁ ଜନ୍ମ ଦିଏ। ତିରସ୍କାରର ତୀରକୁ ଛାତିରେ ଜାକି ସହିଯାଆନ୍ତୁ। କାରଣ ଦୁନିଆରେ ଯେତେ ସବୁ ମାନ ଅପମାନ, ଅଭାବନୀୟ ପରିସ୍ଥିତିକୁ ମଥାନତ କରି ସହିଯିବ ନା, ଆପଣଙ୍କ ପାଇଁ ସେତେ ଭଲ ହେବ। ଅଳ୍ପରେ କହିବା କଳା, ସ୍ୱଳ୍ପରେ ଉତ୍ତର ଦେବାର ଅଭ୍ୟାସ ଆଜିରୁ ଆରମ୍ଭ କରନ୍ତୁ। ଅଧିକ ଶୁଣନ୍ତୁ, ହେଲେ କମ୍ କୁହନ୍ତୁ। ସବୁବେଳେ ଦୃଷ୍ଟି ନିକ୍ଷେପ କରନ୍ତୁ, ସାମ୍ନାବାଲା କ'ଣ କହିବାକୁ ଚାହୁଁଛି। ଯଦି ଏହାର ପ୍ରକୃତ ଅର୍ଥ ତର୍ଜମା କରିନେବେ ନା, ତେବେ ଆପଣ ପ୍ରକୃତରେ ବୁଦ୍ଧିମାନ। କାରଣ ଦୁନିଆରେ ବହୁତ ମତ ପାର୍ଥକ୍ୟ ସଠିକ୍ ଭାବେ ଅନ୍ୟ ଜଣେ ଆମକୁ କ'ଣ କହୁଛି ବୁଝି ନ ପାରିବାରୁ ହୋଇଥାଏ। ଥରେ ପରୀକ୍ଷା କରି ଦେଖନ୍ତୁ, ନୀରବତା ମଧ୍ୟ ଅମାପ ଶକ୍ତି ଲୁଚି ରହିଛି। କିନ୍ତୁ ଏଥିପାଇଁ କଠୋର ସାଧନା ହିଁ ଆବଶ୍ୟକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ଗୋଟେ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବଂ ଆପଣ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।